ଆପଣଙ୍କୁ ଦେଖାଉଛୁ ଯେ ଯେ ହେଉଛି ଆରଡ଼ିର ଯିଏ ଆଖଣ୍ଡଳମଣି ବାବା ଆଖଣ୍ଡଳମଣିଙ୍କର ମନ୍ଦିର, ଯେଉଁ ମନ୍ଦିରର ଏକ ସୁନ୍ଦର ଇତିହାସ ଅଛି, ମଣିଷର ଭାବାବେଗ ସହିତ ଜଡ଼ିତ ଏକ ଇତିହାସ। ଜଣେ ରାଜା, ତାଙ୍କର ନାମ ହେଉଛି ଯେ ଯେଉଁ ଯେଉଁ ରାଜା ହେଉଛନ୍ତି ନୀଳାଦ୍ରି ସମରସିଂହ ମହାପାତ୍ର। ସେ ଦିନେ ପଠାଇଥିଲେ, ଆଜିକୁ 350 ବର୍ଷ, ପ୍ରାୟ 350 ବର୍ଷ ପୂର୍ବେ ଯେତେବେଳେ ଯାଇକିରି ତାଙ୍କର ଜଣେ ଶ୍ରମିକଙ୍କୁ ପଠାଇଥିଲେ, ଜଣେ କୃଷକଙ୍କୁ ପଠାଇଥିଲେ ତାଙ୍କର ଜମି ଚାଷ କରିବା ପାଇଁ, ନଙ୍ଗଳରେ ଯେତେବେଳେ ଯାଉଥିଲେ, ନଙ୍ଗଳ ହଳ ଲଙ୍ଗଳ ଚାଲିଥିଲା ସେତେବେଳେ, ଲଙ୍ଗଳର ଲୁହାଟି ଗୋଟିଏ କଠିନ ପଥର ଖଣ୍ଡରେ ବାଜିକିରି ଭାଙ୍ଗି ଯାଇଥିଲା। ଏବଂ ତାର କିଛି ସମୟ ପରେ ଚାଷୀଟି ଯେତେବେଳେ ଅଟକିକିରି ଦେଖେ, ସେତେବେଳେ ଦେଖୁଛନ୍ତି ସେଇ ପଥର ଖଣ୍ଡରୁ ଲୁହ ଯେତେବେଳେ ଲୋତକ ରକ୍ତ ଧାର ଧାର ହୋଇକିରି ଆସୁଛି। ଏବଂ ଏ ମନ୍ଦିର ବୈତରଣୀ ତଟରେ ଅବସ୍ଥିତ, ଯେଉଁ ବୈତରଣୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, କଳିଯୁଗର ଗଙ୍ଗା କୁହାଯାଏ, କଳଉ ବୈତରଣୀ ଗଙ୍ଗା। ଇଏ ହେଉଛି ଗୋନାସିକା ପର୍ବତରୁ ଆସିଛନ୍ତି। ସେଇ ଯେତେବେଳେ ଏଭଳି ଭାବରେ ରକ୍ତ ଧାର ଧାର ହୋଇକିରି ବହି ଆସୁଥାଏ ପଥର ଖଣ୍ଡରୁ, ସେଇଦିନ ରାତିରେ ରାଜା ସ୍ୱପ୍ନ ଦେଖିଲେ ଯେ ସିଏ ହେଉଛନ୍ତି ସେଇ ଅନାଦି ଅନନ୍ତ ସ୍ୱୟମ୍ଭୁ ଲିଙ୍ଗ ପ୍ରଭୁ ବାବା ଆଖଣ୍ଡଳମଣି। ଏବଂ ତାଙ୍କୁ ଯେତେବେଳେ ସେ ସ୍ୱପ୍ନରେ ଦେଖିଲେ, ସେ ଶିବ ହେଉଛନ୍ତି, ସ୍ୱୟଂ ଶିବ, ଯାହାଙ୍କର ପଥରରେ ତାହାଙ୍କର ଶରୀରରେ ଲୁହାଖଣ୍ଡ ଖଣ୍ଡ ଲାଗିଯାଇକିରି ବୈତରଣୀର ଜଳ ମଧ୍ୟ ରକ୍ତାକ୍ତ ହୋଇଯାଇଥିଲା। ତାପରେ ରାଜାଙ୍କର ନିର୍ଦ୍ଦେଶରେ ସେଠି ଗୋଟିଏ କାଠର ମନ୍ଦିର ତିଆରି ପ୍ରଥମେ କରାଯାଇଥିଲା ଏବଂ ବାବା ଆଖଣ୍ଡଳମଣିଙ୍କୁ ପୂଜା କରାଯାଇଥିଲା। ସେହିଦିନ ଠାରୁ ତାର ପୂର୍ବରୁ ସେହିଦିନ କାଠର ମନ୍ଦିର ସିନା 350 ବର୍ଷ ତଳେ ତିଆରି ହେଲା, କିନ୍ତୁ ତା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ସେହି ଲିଙ୍ଗ ମାଟି ତଳେ ଥିଲେ। ସେ ମଧ୍ୟ ସେହିଭଳି ଭାବରେ ଜୀବନ୍ତ ଭାବରେ ପ୍ରାଣବନ୍ତ ଭାବରେ ରହି ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ କେବଳ ଏକାମ୍ର କ୍ଷେତ୍ର ନୁହେଁ, କେବଳ ଆଖଣ୍ଡଳମଣିଙ୍କର କ୍ଷେତ୍ର ନୁହେଁ, ଓଡ଼ିଶାର ପ୍ରତିଟି ଶୈବ ପୀଠରେ, ପ୍ରତିଟି ଶିବ ମନ୍ଦିରରେ ଆଜି ଓଡ଼ିଆବାସୀ, ଓଡ଼ିଶାର ଜନସାଧାରଣ ଭକ୍ତମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଯେଉଁ ତାଙ୍କର ପୂଜା ଅର୍ଘ୍ୟ, ପୂଜା ନିରାଜନା ଅର୍ପଣ କରୁଛନ୍ତି, ସମଗ୍ର ଓଡ଼ିଶାରେ ଆଜି ଦେଖାଯାଉଛି। ଜାଗର ଚତୁର୍ଦ୍ଦଶୀ ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ଗୋଟିଏ ଅପୂର୍ବ ଉତ୍ସାହ, ଅସାଧାରଣ ଆନନ୍ଦ ଉଦ୍ଦୀପନା, ଏବଂ ସମସ୍ତଙ୍କ ମନରେ ସେଇ ହସ, ସମସ୍ତଙ୍କ ମନରେ ଏକ ଭକ୍ତିର ଜାଗ୍ରତ, ଭକ୍ତିର ଭାବ ଜାଗ୍ରତ ହୋଇଛି। ଗତ 3 ବର୍ଷ ଧରିକିରି ଯେଭଳି କରୋନାର ପ୍ରକୋପରେ ପ୍ରପୀଡ଼ିତ ଏଇ ମଣିଷମାନେ ଯେଭଳି ଏଇ ଓଡ଼ିଶାରେ ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ ଯେଭଳି ପୂଜାପର୍ବାଣି ହେବା କଥା, ପୂଜା ମହୋତ୍ସବ ହେବା କଥା, ମହାଶିବରାତ୍ରି ହେଉ, ଅନ୍ୟାନ୍ୟ ଯାତ୍ରା ହେଉ, ସେ ଯାତ୍ରାରେ କିଛି ରୁକାବଟ ହୋଇଥିଲା, ସେ ଯାତ୍ରା କିଛି ଥମ୍ବି ଯାଇଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ଭଗବାନଙ୍କର ଆଶୀର୍ବାଦରୁ ସେହି କରୁଣାମୟ ବରୁଣା କରୁଣା ବରୁଣାଳୟ କୃପାକର ମହାଶମ୍ଭୁ ଆଶୁତୋଷ ଭଗବାନ ପରମ ପିତା ପରମ ଶିବଙ୍କର ଆଶୀର୍ବାଦରୁ ଆଜି ଯେତେବେଳେ ଆଜି ସମଗ୍ର ବିଶ୍ୱ କରୋନା ମୁକ୍ତ ହୋଇଯିବା ପାଇଁ ଯାଉଛି, ସେତେବେଳେ ଆଜି ଅପୂର୍ବ ଉତ୍ସାହ ଉଦ୍ଦୀପନା ଏବଂ ଆନନ୍ଦର ସହିତ ହେ ଭକ୍ତବୃନ୍ଦ ଆଜି ଯାଉଛନ୍ତି ସମସ୍ତେ ମନ୍ତ୍ର।